Hello friends, welcome to Odia TikTok. Friends, ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି କେରଳାରେ ଦେଖାଦେଇଥିବା ନିପା ଭାଇରସ। ବର୍ତ୍ତମାନ ସୁଦ୍ଧା କେରଳରେ ନିପା ଭାଇରସରେ 2 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ସୋମବାର ଦିନ କେରଳର କୋଜିକୋଡ ଜିଲ୍ଲାରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁହେଁ ନିପା ଭାଇରସ ଦ୍ୱାରା ସଂକ୍ରମିତ ଥିଲେ। ନିପା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କେରଳର କୋଜିକୋଡ ଜିଲ୍ଲାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ଜିଲ୍ଲାରେ ଥିବା ସବୁ ସ୍କୁଲ, କଲେଜ, ବ୍ୟାଙ୍କକୁ ସେପ୍ଟେମ୍ବର 26 ଯାଏ ବନ୍ଦ ଘୋଷଣା କରାଯାଇଛି। ଆସନ୍ତୁ ଏବେ ଜାଣିବା ନିପା ଭାଇରସ କ'ଣ, ଏହା କିପରି ହୋଇଥାଏ। ଏହି ଭାଇରସଟି ବାଦୁଡ଼ିଠାରୁ ମଣିଷକୁ ସଂକ୍ରମିତ ହୋଇଥାଏ। ପରେ ମଣିଷଠାରୁ ମଣିଷକୁ ନିପା ଭାଇରସ ବ୍ୟାପେ। କୋଭିଡ ଠାରୁ ଅଧିକ ଭୟଙ୍କର ନିପା ଭାଇରସ, କାରଣ କୋଭିଡରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁହାର 2ରୁ 3% ଥିଲାବେଳେ ନିପା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁହାର 40ରୁ 70%। 2018 ମସିହାରେ ପ୍ରଥମ ଥର ପାଇଁ ଦେଖାଦେଇଥିଲା ନିପା ଭାଇରସ କେରଳାରେ। ନିପା ଭାଇରସ କେରଳରେ 2023ରେ ପୁଣି ଥରେ ଦେଖାଦେଇଛି। ଏହି ନିପା ଭାଇରସ ସଂକ୍ରମଣରେ କେରଳରେ 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହେବା ସହିତ ସେହି ଫ୍ୟାମିଲିର ଆଉ 2 ଜଣ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 1000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 213 ଜଣ ବିପଦପୂର୍ଣ୍ଣ ବର୍ଗରେ ଅଛନ୍ତି। ଚାଲନ୍ତୁ ଏବେ ଜାଣିବା ନିପା ଭାଇରସର ଟ୍ରିଟମେଣ୍ଟ କ'ଣ। ଫ୍ରେଣ୍ଡସ୍, ଏହି ଭାଇରସ ଲାଗି କୌଣସି ମେଡିସିନ ନାହିଁ। ଇଭେନ୍ ଏହି ଭାଇରସ ଲାଗି ଭ୍ୟାକ୍ସିନ୍ ବି ନାହିଁ। ଯଦି ଗୋଟେ ମଣିଷ ନିପା ଭାଇରସରେ ଆକ୍ରାନ୍ତ ହେଉଛି, ତେବେ ସେ ଅନ୍ୟମାନଙ୍କ ଠାରୁ ଦୂରରେ ରହିବା ଉଚିତ। ଡକ୍ଟରଙ୍କ ସହିତ ଇମିଡ଼ିଏଟଲି କନସଲ୍ଟ ବି କରିବା ଦରକାର। ତାହେଲେ ଏହାର ଟ୍ରିଟମେଣ୍ଟ କ'ଣ? ସାମାଜିକ ଦୂରତା ମେଣ୍ଟେନ୍ କରିବା, ବାହାରୁ ଆସିଲା ପରେ ହାତକୁ ଭଲ ଭାବରେ ଧୋଇବା, ମାସ୍କ ୟୁଜ୍ କରିବା। ଯଦି ନିପା ଭୂତାଣୁ ଠାରୁ ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଏହିସବୁ ନିୟମକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ନିପା ଭାଇରସ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ମତ ଦେଇପାରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।